ଦୁର୍ଦ୍ଦିନରେ ରାଜ୍ୟର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ସମସ୍ୟାରେ ବୁଡ଼ିଛନ୍ତି। ଅପହଞ୍ଚ ପାଲଟିଛି ସରକାରୀ ସୁବିଧା। ରାଜ୍ୟ ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ଭାଗିଦାରକୁ କାହିଁକି ଏତେ ହତାଦାର। ଫେବୃଆରୀରେ ଛଅ ଦଫା ଦାବି ନେଇ ଗର୍ଜିଥିଲା ରାଜ୍ୟ ମତ୍ସ୍ୟଜୀବୀ ମହାସଂଘ। ନେହେରୁ ବଙ୍ଗଳା ସେକ୍ଟର ଏକୋଇଶରେ ରହିଛି ଓଡ଼ିଶାର ସର୍ବବୃହତ ମାଛ ଧରା ବେସ୍। ଏଇଠାରୁ ପ୍ରତିଦିନ 5000ରୁ ଅଧିକ ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ର ମଝିକୁ ଯାଇଥାନ୍ତି। ନିଜ ଜୀବନକୁ ପାଣି ଛଡ଼ାଇ ମାଛ ଧରନ୍ତି, ବ୍ୟବସାୟ କରନ୍ତି। ଅଥଚ ଏତେ ପରିଶ୍ରମ ପରେ ହାତକୁ ଯେତେ ଆସେ ସେତକ ନା ପକେଟକୁ ସହାଏ ନା ପେଟକୁ, ଯାହାକୁ ନେଇ ଦୀର୍ଘ ଦିନ ଧରି ହକ୍ ଦାବି କରି ଆସୁଛନ୍ତି ରାଜ୍ୟର 12 ଲକ୍ଷ ମତ୍ସ୍ୟଜୀବୀ। ଡିଜେଲ ଉପରୁ ଟିକସ ଛାଡ଼, ସମୁଦ୍ର ମୁହାଣର ନିୟମିତ ଡ୍ରେଜିଂ, ସମୁଦ୍ରକୁ ବିଷାକ୍ତ ଜଳ ନିଷ୍କାସନ ଉପରେ ରୋକ, କଇଁଚ ସୁରକ୍ଷା ଆଳରେ ମତ୍ସ୍ୟଜୀବୀଙ୍କ ଉପରେ ଅତ୍ୟାଚାର ବନ୍ଦ ସହିତ ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ଗଠନ କରି ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ହେଲେ ଏ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ଫେବୃଆରୀ 27 ତାରିଖରେ ଆମେ ଆମର ମତ୍ସ୍ୟଜୀବୀ ସଂଘକୁ ନେଇକି ଆମେ ପାଖାପାଖି 30-40 ହଜାର ଲୋକ ଲୋୟର PMG ଆମର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଆମେ ଗୋଟେ ଧାରଣା ଦେଇଥିଲୁ। ତା ଦେହରେ ବିଭିନ୍ନ 6 ଦଫା ଦାବି ନେଇକି ଆମମାନେ ଓହ୍ଲେଇଥିଲୁ ସେ ଧାରଣାକୁ। ତା ଦେହରେ ପ୍ରଥମ ମୁଖ୍ୟ କରି ଆମର ସମସ୍ୟା ଥିଲା ଡିଜେଲରେ, ଆମର ଟ୍ୟାକ୍ସ ଫ୍ରି ଡିଜେଲ, ସିଜ୍ ଫ୍ରି ଡିଜେଲ ପାଇଁକି ଆମେ ଦାବି କରିଥିଲୁ। ଯେମିତିକି ଆପଣ ଦେଖୁଥିବେ ଜୁନ୍ 15 ତାରିଖରୁ ଆମର ଯେଉଁ ଅଫିସିଂ ସିଜନ୍ ଷ୍ଟାର୍ଟ ହେଉଛି, ଜୁନ୍ରୁ ନଭେମ୍ବର ମାସ ଯାଏଁକେ ଲୋ ପ୍ରେସର ହେଉଛି। ଲୋ ପ୍ରେସରରେ ଠିକ୍ସେ ଫିସିଂ କରିହେଉନାହିଁ, ବୋଟ୍ ଯାଇଥିବ ହଠାତ୍ କିନା ପାଗ ଖରାପ ହେବ, ବୋଟ୍କୁ ଫେରିକି ଆସିବାକୁ ପଡ଼ିବ। ତ ସେଇ ଟାଇମ୍ରେ କ'ଣ ହେଉଛି ନା, ହାର୍ବର ଧର ବୋଟ୍ ବାହାରିକି ହାର୍ବରରୁ ଗଲା, ମିନିମମ 400-500 ଲିଟର ଡିଜେଲ ପଡ଼ିଥିବ, ଅଥଚ ମାଛ ନ ମାରିପାରିକି ସେ ଘାଟିକୁ ଫେରିକି ଆସିବାକୁ ପଡ଼ିବ, ତ ବହୁତ ଲସ୍ ହେଉଛି। ବର୍ତ୍ତମାନ ଆମର ଯେଉଁ ବୋଟ୍ ସଂସ୍ଥା ଶିଳ୍ପ ଟୋଟାଲ ରୁଗ୍ନ ଦେଇ ଗତି କରୁଛି। ବର୍ତ୍ତମାନ ଆମର ଯେଉଁ ଡିଜେଲ ଠାରୁ ଆରମ୍ଭ କରି ଆନୁଷଙ୍ଗିକ ଜିନିଷପତ୍ର ଅହେତୁକ ରେଟ୍ ହେତୁ ଆମେ ଆଉ ତାକୁ ଠିକ୍ସେ ପରିଚାଳନା କରିପାରୁନୁ। ଯାହା ମାଛ ଆସୁଛି, ଯଦି ବା ଆମେ କଷ୍ଟମର୍ସରେ ତାକୁ ପଠାଉଛୁ, ଯାହା ମାଛ ଆସୁଛି ସେ ଖର୍ଚ୍ଚ ପାଣି ଉଠି ପାରୁନାହିଁ, ଯାହାଫଳରେ କି ଆମ ଟ୍ରେଡ଼ ସମ୍ପୂର୍ଣ୍ଣ ଏବେ ଅର୍ଦ୍ଧାଧିକ ବୋଟ୍ ଏବେ ଘାଟରେ ବନ୍ଧା ହେଇଛି, ଯାହାଫଳରେ କି ଆମର ରୋଜଗାର ହେଇପାରୁନି, ଯାହାଫଳରେ ଆମର ପିଲାଛୁଆ ପାଠ ପଢ଼ାଇ ପାରୁନୁ ଠିକ୍ସେ ଭାବେ, କି ପିଲାଛୁଆଙ୍କର ମେଣ୍ଟେନ୍ ଠିକ୍ ଭାବେ କରିପାରୁନୁ। ନିଜେ ଖଣ୍ଡେ ବି ମଧ୍ୟ ସତ କହିବାକୁ ଗଲେ ଆମେ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ମଧ୍ୟ ଆମେମାନେ ଅକ୍ଷମ। ବୋଟ୍ ମାଲିକ ସଂଘ ପକ୍ଷରୁ ବାର୍ଷିକ 300 କୋଟି ଟଙ୍କାର ଟିକସ ନିଅନ୍ତି ରାଜ୍ୟ ସରକାର, ଅଥଚ ମତ୍ସ୍ୟଜୀବୀଙ୍କ କଥା ଆସିବା ବେଳକୁ ମୁହଁ ମୋଡ଼ି ଦିଅନ୍ତି। ପ୍ରତିବର୍ଷ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ମାଛ ଧରା ବନ୍ଦ ହୋଇଥାଏ, ଯାହା ଏମାନଙ୍କ ରୋଜଗାରକୁ ପ୍ରଭାବିତ କରୁଥିବା ବେଳେ ଏ ପର୍ଯ୍ୟନ୍ତ ଏହାର ବିକଳ୍ପ ବାଛିବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ତେବେ ଯଦିଓ ଏହି ସମୟରେ ଅନ୍ୟ ବାଟ ଦେଇ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥାନ୍ତି, ତେବେ ଅଧିକ ବାଟ ଯିବାଆସ କରିବାକୁ ପଡ଼ୁଥିବାରୁ ଏହା ସେମାନଙ୍କ ସ୍ୱଳ୍ପ ରୋଜଗାରକୁ ଆହୁରି ସ୍ୱଳ୍ପ କରିଦେଉଥିବା ଅଭିଯୋଗ ହୋଇଛି। ଆମର ଦାବି ରହୁଛି ପ୍ରଥମ ଡିଜେଲ ସବସିଡ଼ି ଅଦର ଷ୍ଟେଟ୍ ସବୁ 7ଟି ଷ୍ଟେଟ୍ ଦେଉଛି, ଆମର ଗୋଟିଏ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, 2ଟା ଷ୍ଟେଟ୍ ନାହିଁ। ଆ ପୂର୍ବରୁ ଆନ୍ଧ୍ରା 11 ଟଙ୍କା କେତେ ପଇସା ସମଥିଙ୍ଗ ସେ ପାଉଛନ୍ତି। ମୁଁ ଆନ୍ଧ୍ରାରେ ନିଜେ ଜଣେ ଏକ୍ସପୋର୍ଟର, ମୁଁ ସେଠି ଫ୍ୟାକ୍ଟ୍ରି ଅଛି, ମୁଁ ସେଠି ବି ଦେଖିଛି ପର୍ଟିକୁଲାର। ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଡିମାଣ୍ଡ କଲେ, ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟ୍ 50 ଦିନ ଭିତରେ ଡିସିସନ୍ କରିକି ତାଙ୍କୁ ସାଙ୍କ୍ସନ୍ କରିଦେଲା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ କଲେ ବି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଆମ କଥା ଶୁଣିବାର ତୟାର ନାହିଁ। ଏ ପିରିୟଡ଼ରେ ମିନିମମ 50,000 ଲୋକର ଉର୍ଦ୍ଧ ଲୋକ ଏଠି ପରିପୋଷଣ ହେଉଛନ୍ତି। ଆମର ଏଠାକାର ଯେଉଁ ଇଣ୍ଡଷ୍ଟ୍ରିଆଲ ଗଢ଼ିଛି, ଆଉ ଯେଉଁ ବର୍ଜ୍ୟବସ୍ତୁ ଛାଡ଼ୁଛି, ତା ଫଳରେ ବହୁତ ଭଲ ଭଲ ମାଛ ସବୁ ଲୋପି ପାଇଗଲାଣି। ତେଣୁ ବହୁତ ଲୋକ ଆମେ ଅସୁବିଧାରେ ହଇରାଣ ହେଉଛୁ। ୟା ଉପରେ ରାଜ୍ୟ ସରକାର କିଛି ଧ୍ୟାନ ଦେଉନାହାନ୍ତି, ଡିଜେଲ ସବସିଡ଼ି ଉପରେ ବି ଧ୍ୟାନ ଦେଉନାହାନ୍ତି। ଆମେ ଡିଜେଲ ସବସିଡ଼ି ପ୍ରତ୍ୟେକ ରାଜ୍ୟରେ ପାଉଛନ୍ତି, ଆମେ ବି ପାଇପାରୁନୁ, ତେଣୁ ଆମେ ବହୁତ ଦୁଃଖରେ ଅଛୁ। ଗତ ଫେବୃଆରୀ ମାସରେ 6 ଦଫା ଦାବି ନେଇ ରାଜଧାନୀରେ ଗର୍ଜିଥିଲେ ମତ୍ସ୍ୟଜୀବୀ ମହାସଂଘ, ହେଲେ ଏ ଦିଗରେ ପ୍ରତିକ୍ରିୟା ଶୂନ୍ୟ ରହିଲେ ରାଜ୍ୟ ସରକାର। ଦାବି ପୂରଣ ନହେଲେ ଆଗାମୀ ଦିନରେ 12 ଲକ୍ଷ ମତ୍ସ୍ୟଜୀବୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ କ୍ୟାମେରାମ୍ୟାନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।